ସାଙ୍ଗମାନେ ଆମେ ଅଛୁ ଏବେ ପେହେଲଗାମ ପଛକୁ ମାନେ 20 କିଲୋମିଟର। କାଲି ଆମେ ରାତିରେ ଟ୍ରେନରେ ଶୋଇଥିଲୁ। ତା ସାଇଡ଼ରେ ବାଇକ୍ ଥିଲା, ଆମେ ଗୋଟେ ଏଇ ଦୋକାନ ସାମ୍ନାରେ ଶୋଇଥିଲୁ। ଦେଖିପାରୁଥିବେ ଭିଉଟା, ସକାଳ ଭିଉଟା କୋଉ ଭଳିଆ। ମ୍ୟାଗି ଦେଖିପାରୁଥିବେ, ମ୍ୟାଗି ମାନସ ଭାଇ କରିଛି। ମ୍ୟାଗି ପୁରା ହେଇଗଲାଣି, ଆରାମସେ ଖାଇକି ବାହାରିବା ଆଉ। कोई दिक्कत तो नहीं हुई रात में? ना कोई दिक्कत नहीं। नहीं लगता अंदर ठीक है, स्लीपिंग बैग वगैरह है। अच्छा। उड़ीसा से आ रहे हो घूमने? ऑल इंडिया है क्या? ऑल इंडिया, ऑल इंडिया। ऑल इंडिया अभी 8 स्टेट कंप्लीट हुए हैं। ये बस ले हो गया, मनाली हो गया, दिल्ली निकल गया। मनाली वाला रूट में तो बर्फ गिर जाएगा। उस तरफ नहीं तो फिर इस तरफ निकल गया। मनाली वाला रूट में बर्फ गिर जाएगा। और बढ़िया सब? हाँ बढ़िया। क्या करते हो आप लोग? फिलहाल सारा जॉब करते हैं। ଏଇଠି ଦେଖିପାରୁଥିବେ ସେଇଠି ଚେକ୍ ଚାଲିଛି, ଆର୍ମି ଟ୍ରକ୍ ଯାଉଛି ବୋଲି ଆମକୁ ଏଠି ରଖି। ଦେଖିପାରୁଥିବେ ଘରଭଳିଆ ଗହଳି ହେଇଛି ଜାମ୍ମୁ କାଶ୍ମୀରରେ, ପୁରା ଅଲଗା ପ୍ରକାର। ତ ସାଙ୍ଗମାନେ ମୁଁ ଏବେ ଅଛି ଅଣ୍ଟଙ୍କରେ, ଦେଖିପାରୁଥିବେ ଭିଉଟା କିଭଳିଆ ହେଇଛି। ଥଣ୍ଡା ଏତେ ଯୋଉ ଲାଗୁଛି, ବାଇକ୍ ସୁଦ୍ଧା ଚଲେଇ ହେଉନାହିଁ। ୱେଲକମ୍ ଟୁ ପେହେଲଗାମ। ତ ସାଙ୍ଗମାନେ ଦେଖିପାରୁଥିବେ ପେହେଲଗାମ ଏଇଠୁ ଆଉ 16 କିଲୋମିଟର। ଏବେ ଟିକେ ଖରା ଆସିଲା, କୋଉ ଭଳିଆ ସାଇଡରେ ନଦୀ, ପାହାଡ଼ ପୁରା କରେ କରେ ପୁରା କଟା ହେଇକି ରାସ୍ତା ବନା ହେଇଛି। ଦେଖିପାରୁଥିବେ ଭାଇ ବିହୁ ଅଲଗା ପ୍ରକାର ଭାଇ, ଜମାରୁ ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହଉନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ ଦୁଇ ସାଇଡରେ ଗଛ, କୋଉ ଭଳିଆ ମସ୍ତ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ ବରଫ କିଭଳିଆ ପଡ଼ିଛି, ଭିଉଟା ପୁରା ଅଲଗା ପ୍ରକାର ହେଇଛି। ନା ଜରଙ୍ଗ ପେହେଲଗାମ, ଗାଁଟା ବି ପୁରା ସେରଙ୍ଗ ହେଇଛି। ୱାଣ୍ଡରଫୁଲ। ଦେଖିପାରୁଥିବେ ଉପରୁ ପାହାଡ଼ କିଭଳିଆ ଖସୁଛି ବରଫ। କି ରାସ୍ତା, ପାହାଡ଼ ଉପରୁ ଯିବା ପାଇଁ ରାସ୍ତା ହେଇଛି ପିଚ। ଦେଖିପାରୁଥିବେ ୱେଲକମ୍ ଟୁ ପେହେଲଗାମ। ଫାଇନାଲି ଆମେ ଆସି ପେହେଲଗାମରେ ପହଞ୍ଚିଗଲେ। କୁଆଡ଼େ ରାସ୍ତାରେ ଟ୍ରାଫିକ ପୁଲିସ। ଚାହୁଁଛ ଆସିବା ପାଇଁ ବାଇକ୍ ନେଇକି ଆସ, କାରଣ ଟ୍ରେନରେ କି ଫ୍ଲାଇଟ୍ରେ ଆସିଲେ ମଜା ମିଳିବନି। ବାଇକ୍ରେ ମଜା ଅଲଗା, ବାଇକ୍ ରାଇଡ୍ ଭାଇ ଅଲଗା ପ୍ରକାର ମଜା। ଦେଖିପାରୁଥିବେ ଭାଇ ଏଇ ଯେଉଁ ରୁଟ୍ଟା ଯାଇଛି ଆମର ପୁରା ଅମରନାଥ, ଦେଖିପାରୁଥିବେ ଅମରନାଥ। ଦେଖିପାରୁଥିବେ ଭାଇମାନେ ବରଫ ଖସୁଛି ଏବେ ବି ଦିନରେ।
ରାତିରେ ପ୍ରବଳ ବରଫ ପଡୁଥିବ ଭାଇ ଭିଉ ଭାଇ ମାନେ ମଜା ଆସିଯାଉଛି ପୁରା ଛାଡ଼ିକି ଯିବାକୁ ଇଚ୍ଛା ହଉନି ଦେଖିପାରୁଥିବେ ଭାଇ ମାନେ ଜଗନ୍ନାଥ ବରଫ ପଡୁଛି ଦେଖିପାରୁଥିବେ ରାସ୍ତା ପୁରା ଉଦା ଅଛି ଆଉ ଯିବା ନା ଭଲ ଲାଗୁଛି ସାଙ୍ଗମାନେ ଦେଖିପାରୁଥିବେ ବରଫ କବୁଳା ପଡି ସାଇଡରେ ଦେଖିପାରୁଥିବେ ଭିଉ ପୁରା ଅଲଗା ପ୍ରକାର ଭିଉ ରେ ଦେଖିପାରୁଥିବେ ସାଇଡରେ କେବଳ ବରଫ ସବୁ ପଡିଛି ସାଙ୍ଗମାନେ ଦେଖିପାରୁଥିବେ ବରଫ କିଭଳିଆ ପଡିଛି ଇଏ ଡିସେମ୍ବର ମାସ ଫାର୍ଷ୍ଟ ୱିକ୍ ମାନେ 1 ତାରିଖ ଆଜି ସାଙ୍ଗମାନେ ଦେଖିପାରୁଥିବେ ବରଫ ପଡିଛି ଏଇଟା ଡିସେମ୍ବର 1 ତାରିଖରେ ଆହୁରି ବରଫ ପଡିବ ଡିସେମ୍ବର 15 ତାରିଖ 15 ତାରିଖ ପରେ ବରଫ ପଡିବ ଫଟୋ ସୁଟ୍ କରିବା ଭାଇ ଭିଉ ପୁରା ଅଲଗା ପ୍ରକାର এটা ଆମେ ଲଞ୍ଚ କରିମୁ ଜାମ୍ମୁ କାଶ୍ମୀରରେ ଭାତ ମିଳେ ନାହିଁ ଓନ୍ଲି ମ୍ୟାଗି ମାନେ ପରଟା ରୁଟିକୁ ମିଳିବ ଚାଲ ଲଞ୍ଚ କରିବା ତାପରେ ଯିବା ତ ଦେଖିପାରୁଥିବେ ଏବେ ମ୍ୟାଗି ଖାଇ ବାହାରିବା ଚା ଆଉ ମ୍ୟାଗି ଜଗନ୍ନାଥ ମୁଁ ଅଛି ଏବେ ଶ୍ରୀନଗରରେ ଦେଖିପାରୁଥିବେ ହୋଟେଲରେ ମୁଁ ଆଜି ଷ୍ଟେ କରିଛି ଆମେ ବାହାରିବା କାର୍ଗିଲ ଟୁ ଲେ ଲଦାଖ ତ ସାଙ୍ଗମାନେ ଦେଖିପାରୁଥିବେ ଯାହା এটা କ'ଣ ଏଇଟା ମୁଁ ଜାଣିନି କ'ଣ ଚାଲ ଖାଇଦେବା ତାପରେ ଯିବା ତ ସାଙ୍ଗମାନେ ଦେଖିପାରୁଥିବେ ପ୍ରବଳ ଥଣ୍ଡା ଲାଗୁଛି ବାଇକ୍ ସୁଦ୍ଧା ଚଲେଇ ହେଉ ନାହିଁ ଆମେ ଟିକେ ରେଷ୍ଟ କରୁଛୁ ଦେଖିପାରୁଥିବେ ଭିଉଟା କେଉଁ ଭଳିଆ ସକାଳୁ ସକାଳୁ ଦେଖିପାରୁଥିବେ ଭିଉଟା କେଉଁ ଭଳିଆ ହେଇଛି ମ୍ୟାଗି କରି ଖାଇବୁ ମାନସ ଭାଇ ତାଙ୍କର ଗ୍ୟାସ୍ ଲଗେଇଲେଣି ମ୍ୟାଗି ଏବେ ହବ ତାପରେ ଆମେ ଖାଇବା ସେଇଠି ଅଛି ତ ହାଇ ଗାଇସ୍ ଦେଖିପାରୁଥିବେ ମ୍ୟାଗି ହେଇଗଲା ଏବେ ଆମେ ଖାଇବା ଫାଇନାଲି ଆମେ ଆସିକି ସୁନମାର୍ଗରେ ପହଞ୍ଚିଗଲୁ ଦେଖିପାରୁଥିବେ ୱେଲକମ୍ ଟୁ ସୁନମାର୍ଗ तो देखिए बरफ कौड़ा पड़ुची प्रबल ठंडा शुद्ध बाइक चले हो नहीं
ଫୌଜି ଭାଇମାନେ -30 ଚାଲି ଟିକେ ଶୀତ ଶୋଇକି ଆମ ଦେଶକୁ ସିଏ ସୁରକ୍ଷା ଦଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏବେ ଅଛି ପୁରା ଆପୁଲ ବଗିଚାର ଜାମ୍ମୁ କାଶ୍ମୀରରେ, ଯାହାଫଳରେ କି ଏଇଟା ପୁରା ଫ୍ରେଶ୍ ଆପୁଲ। ଗୋଟେ ଆପୁଲ ଚଢ଼େଇ ଖାଇବା। ଗୋଟେ ଖାଇବ, ଅଧିକା ଖାଇବ ଗୋଟେ। ବାକି ଆପୁଲ ଖାଇବା ଦେଖିବା କିଭଳିଆ ପୁରା ଦେଶୀ ଆପୁଲ ଅଛି ଏଠି। ପୁରା ଅଲଗା ଅଛି। ତ ଏଇ ସିଡ଼ିରେ ଚଢ଼ିକି ଆପଲ ସବୁ ତୋଳା ହବ। ହାତ ଧରୁଛି ବାସ୍, ଏବେ ଯିବା। ତ ସେଇଠି ମୁଁ ଆଖରୋଟ ନେଲି, ଯେଉଁଟାକି 150 ଦୁଇଟା ନେଲୁ। ତ ବହୁତ କମ୍ ରେଟ୍ ଅଛି। ଏପଟେ ପୁରା କାଶ୍ମୀରର ଭ୍ୟୁ, ଏପଟେ କାଶ୍ମୀର ଆପଲ।